जय जगन्नाथ आपण मानक बहुत बहुत स्वागत आपणको निज चैनल श्रीक्षेत्रबोहु को दर्शक बंधु केमिति अछंती आपण माने निश्चिंत बहुत भलरे थिबे हसिकि थिबे खुशी रे थिबे एवं सब बेले शुभ पॉजिटिव चिंता करूथिबे कारण मो चैनल रो प्रथम मोटो होउछि आपण मानको थिंक पॉजिटिव बी पॉजिटिव गिव पॉजिटिव एंड टेक पॉजिटिव करबा मोर होउछि प्रथम काम ସବୁବେଳେ ପଜିଟିଭନେସ୍ରେ ରୁହନ୍ତୁ ପଜିଟିଭ ଚିନ୍ତା କରନ୍ତୁ ଅନ୍ୟମାନଙ୍କର ପାଇଁ ମଧ୍ୟ ପଜିଟିଭ ଚିନ୍ତା କରନ୍ତୁ ମଙ୍ଗଳମୟ ଭଗବାନ ଆପଣ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ ଦର୍ଶକ ବନ୍ଧୁ ଆଜି କଲା ବା ରକ୍ଷାସୂତ୍ର ବା ଧାଗା ବା ମୌଲି ଆପଣ ଯାହା କହୁଛନ୍ତି ଆଜିକାଲି ଯେଉଁ ହାତରେ ବାନ୍ଧୁଛନ୍ତି ସେହି ସୂତାର ମୁଁ ଆପଣଙ୍କୁ ତିନି ଚାରୋଟି ସୁନ୍ଦର ସୁନ୍ଦର ଉପାୟ କହିବି ବିଭିନ୍ନ ସମସ୍ୟା ପାଇଁ ସେ ଉପାୟ ଆପଣଙ୍କର କାମ ଦେବ ଖୁବ୍ ସୁନ୍ଦର ଉପାୟ ଖୁବ୍ ସରଳ ଉପାୟ ମାତ୍ର ଗୋଟିଏ ରକ୍ଷାସୂତ୍ର ଆପଣ ଯଦି କିଣିବେ ପାଞ୍ଚ ସାତ ଟଙ୍କା ପଡ଼ୁଛି ସେଇଥିରେ ଆପଣଙ୍କ ଜୀବନର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ ତ ଆପଣମାନଙ୍କୁ ମୁଁ ତା ବିଷୟରେ କହିବି ନିଶ୍ଚିନ୍ତ ଭାବରେ କେଉଁ କେଉଁ ସମସ୍ୟା ପାଇଁ ରକ୍ଷାସୂତ୍ରକୁ ଆପଣ କେଉଁଭଳି ଭାବରେ ବ୍ୟବହାର କରିବେ ତା ବିଷୟରେ ମୁଁ ଆପଣଙ୍କୁ କହିବି ତିନି ଚାରୋଟି ଉପାୟ କହିବି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ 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 ଏବଂ ଆପଣ ନିଜର ସାଙ୍ଗସାଥି ଚିହ୍ନାଜଣା ଲୋକଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ କାରଣ କାହାଠୁ ମାଗଣାରେ କିଛି ବି ନେବା ଫ୍ରିରେ କିଛି ବି ୟୁଜ୍ କରିବା ଭଲ କଥା ନୁହେଁ ଏହାଟା କାହାଠୁ ଯଦି ଆମେ ଗୋଟେ ଦଶ ଟଙ୍କା ବି ମାଗଣା ନେଇଥାଏ ତାକୁ ଶହେ ଟଙ୍କା ହିସାବରେ ଅନ୍ୟମାନଙ୍କୁ ଆମକୁ ରିଟର୍ନ କରିବାକୁ ପଡ଼େ ତ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର ଆପଣମାନଙ୍କର ବହୁତ ସାହାଯ୍ୟ ମିଳିଛି ଭଲ ପାଇବା ମିଳିଛି ଆପଣମାନଙ୍କର ସ୍ନେହ ସହାନୁଭୂତି ମିଳିଛି ଆଜି ଯେଉଁଠି ବି ମୁଁ ଅଛି ଆପଣଙ୍କ ପାଇଁ ହିଁ ଅଛି ସେଥିପାଇଁ ଅନ୍ତର ସହକାରେ ହୃଦୟ ସହକାରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗ୍ରାଟିଟ୍ୟୁଡ଼୍ ଆପଣମାନଙ୍କ ପାଇଁ ବହୁତ ବହୁତ ଥ୍ୟାଙ୍କ ୟୁ ମୁଁ ଆପଣଙ୍କ ପାଖରେ ଥ୍ୟାଙ୍କଫୁଲ୍ ଆପଣମାନେ ମୋତେ ପସନ୍ଦ କରିଛନ୍ତି ମୋତେ ସପୋର୍ଟ କରିଛନ୍ତି ଆପଣଙ୍କ ପାଇଁ ମୁଁ ଏଇଠି ରହିପାରିଛି ତ ଦର୍ଶକ ବନ୍ଧୁ ସବୁବେଳେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଶୁଭରେ ରୁହନ୍ତୁ ଭଲରେ ରୁହନ୍ତୁ ଆପଣମାନେ ମଧ୍ୟ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଭଳି ତେବେ ଏବେ ଯିବା ଆମେ ପ୍ରତିକାର ଆଡ଼କୁ ଯଦି ଆପଣଙ୍କ ଜୀବନରେ ମନି ପ୍ରୋବ୍ଲେମ୍ ରହିଛି ଟଙ୍କାକୁ ନେଇ ପ୍ରୋବ୍ଲେମ୍ ରହିଛି ଟଙ୍କାର କିଛି ଅସି ହେଉଛି ଟଙ୍କା ରୋଜଗାର ହେଉନି ଯେତିକି ଆସୁଛି ସେତିକିରେ ହିଁ ସୀମିତ ଅର୍ଥାତ୍ ଷ୍ଟପ୍ ହୋଇକି ରହିଯାଉଛି ଦେଖନ୍ତୁ ଜଣ ଜଣଙ୍କ ଘରକୁ ଟଙ୍କା ଆସିଲେ ତାହା ଦୁଇ ଗୁଣା ଚାରି ଗୁଣା ହୋଇକି ବିଭିନ୍ନ ମାଧ୍ୟମରେ ବଢ଼ିଥାଏ ଜଣ ଜଣଙ୍କ ଘରକୁ ଟଙ୍କା ଆସିଲେ ଯେତିକିକୁ ସେତିକି ରୁଖା ସୁଖା ହୋଇକି ଚଳନ୍ତି ବହୁ ଜଣଙ୍କ ଘରେ ସେହି ଟଙ୍କା ବି ଆସୁ ଆସୁ ଅଯଥା ବାଟରେ ଚାଲିଯାଏ କିଛି ଆପଣ ତା'ର ସୀମା ବି ଜାଣିପାରନ୍ତିନି କ'ଣ ହେଲା କ'ଣ ନାହିଁ ତ ମୋଟାମୋଟି ଭାବରେ ଟଙ୍କାକୁ ନେଇ ଯଦି କିଛି ବି ସମସ୍ୟା ରହିଛି ବା ଟଙ୍କା ବହୁ ପରିମାଣରେ ଇନକମ୍ ଚାହୁଁଛନ୍ତି ଘରକୁ ଆସୁ ଚାହୁଁଛନ୍ତି ଟଙ୍କାକୁ ୱେଲକମ୍ କରିବାକୁ ଚାହୁଁଛନ୍ତି ତେବେ ଗୋଟେ ରକ୍ଷାସୂତ୍ର ନିଅନ୍ତୁ କେଉଁ ଦିନ ବି ଆପଣ ଏହି ଉପାୟ କରିପାରିବେ ଶନିବାରକୁ ଆଭଏଡ୍ କଲେ ଭଲ ବାକି ଯେଉଁ ଦିନ ଆପଣଙ୍କୁ ସୁବିଧା ହେଉଛି ସେଇଦିନ ଆପଣଙ୍କ ଘରର ତୁଳସୀ ଯେଉଁ ତୁଳସୀକୁ ଆପଣ ପୂଜା କରୁଛନ୍ତି ହୋଇପାରିବ ବା ଅନ୍ୟ ତୁଳସୀ ମଧ୍ୟ ହୋଇପାରିବ ପୂଜା ତୁଳସୀ ହେଲେ ବହୁତ ଭଲ ବୋଲି ମୁଁ ଭାବୁଛି ସେଥିରେ ନେଇକି ସେ ଯେଉଁ ରକ୍ଷାସୂତ୍ର ବା କଲାବାକୁ ଆପଣ ନିଜର ଇଚ୍ଛା କହିକି ତିନି ଥର ଗୁଡ଼େଇବେ ପ୍ରଭୁ ମୋର ଏଇ ସମସ୍ୟାର ମାନେ ଟଙ୍କା ମୋ ପାଖକୁ ବହୁତ ମାତ୍ରାରେ ଆସିଛି ମୋ ଘରେ ବହୁତ ଭଲରେ ଆମେ ଟଙ୍କାକୁ ନେଇ ଚଳୁଛୁ ବା ମୋ ଟଙ୍କା ଫସିଯାଇଥିବା ଟଙ୍କା ବହୁତ ଜଲ୍ଦି ତିନି ମାସରେ ଛଅ ମାସରେ ବା ଗୋଟେ ଟାଇମ୍ ପିରିୟଡ଼୍ ଦିଅନ୍ତୁ ଅର୍ଥ ନୁହେଁ ଯେ ଆପଣ ତିନି ମାସ କହିଛନ୍ତି ତିନି ମାସରେ ହୋଇଯିବ ଛଅ ମାସ ସମୟ ଲାଗିଯାଇପାରେ କିନ୍ତୁ ଗୋଟେ ସମୟ ଆପଣ ଦିଅନ୍ତୁ ତିନି ମାସ ଭିତରେ ସେଇ ଜାଗାରୁ ମୋ ଟଙ୍କା ମୋ ପାଖକୁ ଫେରସ୍ତ ପଳେଇ ଆସିଛି ମୁଁ ପାଇସାରିଛି ମୋ ଟଙ୍କା ଏଇ କଥା ବା ଅମୁକ ଲୋକ ମୋ ଟଙ୍କା ଆଣି ମୋତେ ଘରେ ଫେରାଇ ଦେଇଯାଇଛି ନିଜେ ଆସିକି ମୋ ଟଙ୍କା ମୁଁ ପାଇଯାଇଛି ଇମାଜିନ୍ କରନ୍ତୁ ଆପଣ ଟଙ୍କା ପାଇଯାଇଛନ୍ତି ଟଙ୍କା ଗଣୁଛନ୍ତି ଟଙ୍କା ରଖୁଛନ୍ତି ଟଙ୍କା ବିଷୟରେ ମୁଁ ସବୁବେଳେ ଆପଣଙ୍କୁ କହିଥାଏ ଦେଖନ୍ତୁ ଟଙ୍କା ଭଗବାନ ନୁହେଁ କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହେଁ ବିନା ଟଙ୍କାରେ ଆଜିକାଲି ଗୋଟେ ସାଧାରଣ ଚକୋଲେଟ୍ଟିଏ ଖାଇବା ମଧ୍ୟ ସମ୍ଭବ ନୁହେଁ ତେବେ ଘର ତେଲ ଲୁଣର ସଂସାର ଚଳିବ କେମିତି ଟଙ୍କା ନିଶ୍ଚିନ୍ତ ଭାବରେ ସ୍ୱୟଂ ଭଗବାନ
ଟଙ୍କା ରୂପରେ ଆପଣଙ୍କ ପାଖକୁ ସେ ଆସନ୍ତି। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କ ନାରାୟଣ ସ୍ୱରୂପ ଟଙ୍କାକୁ କୁହାଯାଇଛି, ଲକ୍ଷ୍ମୀ ସ୍ୱରୂପ କୁହାଯାଇଛି। ତେଣୁ ଟଙ୍କାକୁ ଛୋଟ ଭାବନ୍ତୁନି, ଟଙ୍କା ଥିବା ଲୋକଙ୍କୁ ଥଟ୍ଟା କରନ୍ତୁନି, ଟଙ୍କାକୁ ସବୁବେଳେ ଭଲ ପାଆନ୍ତୁ, ଟଙ୍କାକୁ ସବୁବେଳେ ନିଜ ପାଖେ ପାଖେ ଭାବନ୍ତୁ, ଆସିବାକୁ ମାନସିକ କରନ୍ତୁ, ଇଚ୍ଛା କରନ୍ତୁ, ହାତ ଖୋଲି ହୃଦୟ ଖୋଲି ଟଙ୍କାକୁ ଆବାହନ କରନ୍ତୁ ଏବଂ କିଛି ଟଙ୍କା ମଧ୍ୟ ଗରିବ ଗୁରୁବାଙ୍କୁ ସବୁବେଳେ ଦାନ କରନ୍ତୁ। ଭାବନ୍ତୁନି ମୁଁ ଦାନ କଲେ ମୋତେ ଏଇଟା ମିଳିବ, ମୁଁ ଦାନ କଲେ ମୋର ସେଇଟା ହେବ, କିଛି ଭାବିବେନି। ବାସ୍ 100 ଟଙ୍କା ଅଛି ତ ଦାନ କରିପାରିବେ, କରିଦିଅନ୍ତୁ, ବାସ୍ ଭୁଲି ଯାଆନ୍ତୁ। ଦେଖିବେ 100 ଦାନ କରିଛନ୍ତି, 1000 ଆସିବ ଆପଣଙ୍କ ପାଖକୁ, 1000 କରିଛନ୍ତି। ମୁଁ କହୁନି ଆପଣ ନିଜ ଘରକୁ ପରିସ୍ଥିତି ଖରାପ କରିକି ଦେଖେଇକି 1000 ଦାନ କରନ୍ତୁନି। 1000 ପୁଅର କାଲି ଆଡ଼ମିସନ୍ କରିବାର ଅଛି, ଆଜି କିଏ ମାଗିଛି ମୁଁ ତାକୁ 1000 ଦେଇଦେବି, ତ ମୋ ପାଖକୁ କାଲି ତ କେବେ କେହି 2000 ଦେବେନି। ମୋ କଥାର ଅର୍ଥ ଏଇଠି ବୁଝନ୍ତୁ, କିନ୍ତୁ ମାସକୁ 10000 ମୁଁ ଇନକମ୍ କରୁଛି, 200 ଟଙ୍କା ତ ଦାନ କରିପାରିବି ନା, 200 ଟଙ୍କା ଦାନ କରିଦିଅନ୍ତୁ। ଅପାତ୍ରରେ ଦାନ କରନ୍ତୁନି, କୌଣସି ଭଲ ମନ୍ଦିରରେ ଲୋକଙ୍କ ପାଇଁ ଖାଇବା ପିଇବା ହେଉଛି ଦେଇପାରିବେ, କୌଣସି ଗରିବ ଲୋକ ତାକୁ ଖାଦ୍ୟ ହିସାବରେ ଦେଇପାରିବେ, କୌଣସି ଲୋକ କେଉଁ ବାଟରେ ଖର୍ଚ୍ଚ କରୁଛି ଆପଣ ଜାଣିଛନ୍ତି, ମନେକର ବହି କିଣିବ, ମନେକର ପିଲାକୁ ପଢ଼େଇବ, ମନେକର ଝିଅ ବାହାଘର କରୁଛି ଡୋନେସନ୍ କରୁଛନ୍ତି, ବାସ୍ କରିଦିଅନ୍ତୁ। ଦେଖିବେ 200 ଆପଣଙ୍କ ପାଖକୁ 20000 ହେଇକି ଆସିବ। ଟଙ୍କା ଖାଲି ନେବା ଶିଖନ୍ତୁନି, ଟଙ୍କାକୁ ଦେବା ମଧ୍ୟ ଶିଖନ୍ତୁ। ଯେଉଁ କୂଅରୁ କେହି ପାଣି ଖାଆନ୍ତିନି ସେ କୂଅରେ ପୋକ ପଡ଼ିଯାଏ, ତ ଦେଉଥିବା ଲୋକ ଦେଖିବେ ଯିଏ ଖର୍ଚ୍ଚ କରିଥାଏ ଟଙ୍କା ବି ତାରି ପାଖକୁ ଆସିଥାଏ, କେବଳ ସଞ୍ଚୟ କରୁଥିବା ଲୋକ ପାଖକୁ ଟଙ୍କା ଆସିବା ବହୁତ କଷ୍ଟ। ସେକେଣ୍ଡ ଉପାୟ ହେଉଛି, ଆପଣଙ୍କ ଜୀବନରେ ଯଦି ବିବାହକୁ ନେଇ ପ୍ରେମକୁ ନେଇକି ଆପଣଙ୍କ ପ୍ରେମ ବିବାହ ଲଭର ସମ୍ପର୍କ ବା ବିବାହରେ କଳି ଝଗଡ଼ା ଅଶାନ୍ତି, ଠିକ୍ରେ ବିବାହ ହୋଇପାରୁନି, ପ୍ରେମ ବିବାହ ହୋଇପାରୁନି, ସଫଳତା ମିଳୁନି, ତେବେ କଦଳୀ ଗଛରେ ଆପଣ 3 ଏ ସୂତାକୁ ବାନ୍ଧନ୍ତୁ। ଯଦି ଆପଣଙ୍କ ଜୀବନରେ ପ୍ରତିଷ୍ଠା ଦରକାର, ସବୁବେଳେ ଦେହ ଖରାପ ରହୁଛି, ଆପଣଙ୍କୁ ଡର ଲାଗୁଛି, ହଠାତ୍ ରାତିରେ ଖରାପ ସ୍ୱପ୍ନ ଦେଖି ଉଠି ପଡ଼ୁଛନ୍ତି, ଆପଣଙ୍କ ସାଙ୍ଗରେ କିଛି ଖରାପ ହେଉଛି, ଚାକିରି ଭଲ ଜାଗାରେ ହୋଇପାରୁନି, ଚାକିରିକୁ ନେଇ ପରିସ୍ଥିତି ସବୁବେଳେ ଖରାପ ରହୁଛି, ଭଲ ଦରମା ମିଳୁନି, ପୋଷ୍ଟିଂ ହୋଇପାରୁନି, ଇଣ୍ଟରଭ୍ୟୁ ସକ୍ସେସ୍ ମିଳିପାରୁନି, ତେବେ ଏଥିପାଇଁ ଆପଣ ବର ଗଛରେ ବାନ୍ଧନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ବାନ୍ଧନ୍ତୁ। ମନେ ରଖିବେ 3 ହିଁ ଗୁଡ଼େଇବେ, ଗଣ୍ଠି 2 ଦେବେ, ବାକି ଆପଣ ଛିଣ୍ଡେଇଦେବେ, ଛିଣ୍ଡେଇକି ଯେତେବେଳେ ଆସିବେ ପଛକୁ ବୁଲିକି କେବେ ଚାହିଁବେ ନାହିଁ, ଘରକୁ ହିଁ ପହଞ୍ଚିଯିବେ। ଯଦି ଆପଣଙ୍କ ଘରେ ଆପଣ ଶାନ୍ତି ରଖିବାକୁ ଚାହୁଁଛନ୍ତି, ଫ୍ୟାମିଲି ଭିତରେ ରିଲେସନ୍ ଭଲ ରଖିବାକୁ ଚାହୁଁଛନ୍ତି, ଘରେ ପ୍ରେମ ରଖିବା ପାଇଁ ଚାହୁଁଛନ୍ତି, ଘରର ଉନ୍ନତି ଚାହୁଁଛନ୍ତି, ପିଲାଛୁଆଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଏବଂ ସବୁଥିରେ ଶାନ୍ତି ସହ ଶ୍ରଦ୍ଧା ଭଲ ପାଇବା ଉନ୍ନତି ଚାହୁଁଛନ୍ତି, ଘରେ ଖାସ୍ କରିକି ଉନ୍ନତି ଜାଗା ଉନ୍ନତି ଘରର ଉନ୍ନତି ଭୂମିର ଉନ୍ନତି ବାସ୍ତୁ ଦୋଷ ଶାନ୍ତି ସବୁ ଚାହୁଁଛନ୍ତି, ତେବେ ଶନିବାର ଦିନ ସନ୍ଧ୍ୟା ପୂର୍ବରୁ ଓସ୍ତ ଗଛରେ ବାନ୍ଧନ୍ତୁ। ନିୟମ ସମାନ 3 ବୁଲେଇବେ କଲାବାକୁ, 2 ଗଣ୍ଠି ଦେବେ, ନିଜର ଇଚ୍ଛା ପ୍ରଣାମ କରିକିରି ନିଜର ଇଚ୍ଛା କହିବେ କ'ଣ ପାଇଁ ଆପଣ ବାନ୍ଧିଲେ କ'ଣ ଇଚ୍ଛା, ତାପରେ ଆପଣ ସୂତାକୁ ଛିଣ୍ଡେଇ ଦେବେ, ପଳେଇ ଆସିବେ, ପଛକୁ କିଏ ଡାକିଲେ ବି ଶୁଣିବେନି କି ପଛକୁ ବୁଲିକି ଅନେଇବେନି, କିନ୍ତୁ ବାନ୍ଧିବା ପରେ ଭୁଲିଯିବେ ଆପଣ କାହିଁ କରିଛନ୍ତି କ'ଣ ପାଇଁ କରିଛନ୍ତି। ସେ ଗୋଟିଏ ଥର ହୃଦୟ ସହକାରେ ପ୍ରାର୍ଥନା କରିକି ନିଶ୍ଚିନ୍ତ ମୋର ଏଇଟା ଇଚ୍ଛା ପୂରଣ ହୋଇଛି କହିକି ଚାଲି ଆସିବେ, ତାପରେ ଭୁଲିଯିବେ କାହିଁ କରିଛନ୍ତି କ'ଣ ପାଇଁ କରିଛନ୍ତି, ସମୟ ଅନୁସାରେ ଦେଖିବେ ଇଚ୍ଛା ନିଶ୍ଚିନ୍ତ ପୂରଣ ହୋଇଯିବ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।